ନମସ୍କାର ସାଙ୍ଗମାନେ, ମୋ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ କେତେ କଡ଼କଡ଼ିଆ ବନେଇଛି ଆଉ ବହୁତ ଟେଷ୍ଟ ମଧ୍ୟ। ଥରେ ଆପଣ ବନେଇ ଦେଖନ୍ତୁ, ବାର ବାର ବନେଇକି ଖାଇବା ପାଇଁ ମନ କରିବେ। ତ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଛି 250 ଗ୍ରାମର ମସୁର ଡାଲି, 2ଟା ଆଳୁ ଆଉ ପିଆଜ, ଗାଜର ସବୁକୁ ପାଣି ଦେଇ ଭଲ ଭାବରେ ସିଝେଇ ନେବା। ତ ଏହାପରେ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏହାପରେ ତା ଦେହରେ ଆମେ ପକାଇବା କିଛି ଧନିଆ ପତ୍ର ଆଉ ସୋୟା ପତ୍ର ଆଉ କଞ୍ଚା ଲଙ୍କା, ସବୁକୁ ଆମେ ଭଲ କରି ଆଗେ କାଟି ନେବା। ଯଦି ଆପଣଙ୍କ ପାଖରେ ସୋୟା ପତ୍ର ନଥିବ ତ ବିନା ସୋୟା ପତ୍ର ବି କରିପାରିବେ। ତ ସବୁକୁ ମୁଁ ଏବେ କାଟି ନେଇଛି। ଏବେ ଯେଉଁ ଆମେ ସିଝେଇ ରଖିଥିବା ତାକୁ ଏବେ ଚକୁଡ଼ି ନେବା, ଭଲ କରି ପ୍ଲେନ୍ କରିକି ଚକୁଡ଼ି ନେବା। ତାପରେ ଚକୁଡ଼ି ନେଲା ପରେ ତା ଦେହରେ କିଛି ମସଲା ଦେଇଦେବା, ଯେଉଁଟାକି ମୁଁ ଆଡ଼୍ କରିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସୋୟା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ, ଜୁଆଣି ଆଉ କଳା ଜିରା ସବୁ ଆଡ଼୍ କରିପାରିବେ। ତା ସହିତ ମୁଁ ଦେଇଛି ବେସନ ଆଉ ଚାଉଳ ଚୁନା। ଚାଉଳ ଚୁନା ମୁଁ ରେକର୍ଡ଼ କରିପାରୁନି, ଭୁଲ ବଶତଃ ମୋର ହେଇପାରୁନି, ତ ଆପଣ ଚାଉଳ ଚୁନା ନିଶ୍ଚିତ ଆଡ଼୍ କରିବେ। ତ ସବୁକୁ ଭଲ ଭାବରେ ଚକୁଟି ନେବା। ଏହାପରେ ଗରମ ତେଲରେ ଗୋଟେ ଗୋଟେ କରି ଛାଡ଼ିଦେବା। ଏହାପରେ ଦେଖିପାରୁଥିବେ ଆମର ଏବେ ଡାଲି ବରା ରେଡ଼ି, ମସୁର ଡାଲି ବରା ରେଡ଼ି। ଯଦି ମୋର ରେସିପି ପସନ୍ଦ ଆସେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ଏମିତି କିଛି ଭିଡ଼ିଓ ଆଉ କିଛି ଆପଣଙ୍କ ଦେଖିବା ପାଇଁ ଚାହୁଁଥିବେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଜଣାଇବେ ମୋର ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।